ପୁଣି ନୀଳଗିରି ମୁହାଁ ଝାଡ଼ଖଣ୍ଡ ହାତୀପଲ ସୀମାନ୍ତ ଅସନବଣି ଜଙ୍ଗଲରେ ହାତୀପଲ ରହିଛନ୍ତି। ହାତୀପଲ ନଡ଼ପୁର ଜଙ୍ଗଲକୁ ଆସି ଖୁବ୍ ଶୀଘ୍ର ନୀଳଗିରି ଅଞ୍ଚଳକୁ ପ୍ରବେଶ କରିବା ଆଶଙ୍କା କରାଯାଉଛି। ଗତ ନଭେମ୍ବର 16 ତାରିଖରେ 42-ଟିକିଆ ଝାଡ଼ଖଣ୍ଡ ହାତୀପଲ ନୀଳଗିରି ଆସି ପରଦିନ ସନ୍ଧ୍ୟାରେ ଫେରିଯାଇଥିଲେ। ଶତାଧିକ ଏକର ଧାନ ଫସଲ ନଷ୍ଟ କରିବା ସହ 2ଟି ଘର ମଧ୍ୟ ଭାଙ୍ଗିଥିଲେ। ହାତୀପଲ ନୀଳଗିରି ଅଞ୍ଚଳରୁ ଫେରିବା ପରେ ଚାଷୀ ଆଶ୍ୱସ୍ତି ହୋଇଥିଲେ। ଏବେ ପୁଣି ଆଉ ଏକ ହାତୀପଲ ଆସିବା ସୂଚନା ପାଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। 35-ଟିକିଆ ହାତୀପଲ ତିଲୋଦା ଅଞ୍ଚଳ ଦେଇ ଏବେ ଅସନବଣି ଜଙ୍ଗଲରେ ଡେରା ପକାଇଛନ୍ତି। ହାତୀପଲ ଆସିବା ଶୁଣି ଚାଷୀ ଆତଙ୍କିତ ହୋଇପଡ଼ିଛନ୍ତି।